नमस्कार मतांतर को स्वागत करछु स्मृतिलग्न आज मतांतर रे देखिबा कलाहांडी असल विकास रो नमूना कलाहांडी रे केते विकास होई छि ए प्रश्न एथिपाय मु पचारु छि मुख्यमंत्री को अगस्त समय रे कलाहांडी रो विकास कथा कही जेतेले बड़ बड़ भाषण मारिथिले मंत्री कैप्टन दिव्यशंकर मिश्र वास्तव चित्र किंतु संपूर्ण उल्टा सरकारी योजना पहुंची छि ना नाही सेठारे से ग्राउंड जीरो रे पहुंचीथिला अर्गस एवं स्थिति कोन रही छि ता परखिबा पई चेष्टा करथिला एहा कोनी आज रे डिबेट ए बाबद अधिक आलोचना करने मो सहित आज रही है दिलीप महांती बीजेपी मुखपात्र अक्षय नंद बुद्धिजीवी और सतरूपा सामंतराय आम रिपोर्टर प्रथम सतरूपा आरंभ करने चाहिए सतरूपा आपड़ जानते कलाहांडी विकास कैप्टेन दिव्यशंकर मिश्र मंच में केते बड़ बड़ भाषण मारी मंत्री कैप्टेन दिव्यशंकर मिश्र ये कहवा कथा ये जुक्ति 13 नंबर जिलूर एवं कलाहांडी 3 नंबर में पहुंची आप ग्राउंड को जाते कौन देखिले देखो तो स्मृति लग्ना कलाहांडी रे जेते बेले स्मार्ट कार्ड बंटन होतला सही समय रे कैप्टन दिव्यशंकर मिश्र बा गृह मंत्री जी रहिचंती अंचल रो मंत्री अंचल रो विधायक से निजे कहितले कि कलाहांडी जेते बेले पछुआ जिला बोली समस्ते कहतले पछुआ अंचल बोली कहतले सही समय रे कलाहांडी विकास देखिची गत किछि वर्ष हला कलाहांडी रे विकास रो चित्र रो गुणगान से कले एवं बड़ बड़ भाषण मध्य मारिले स्टेज रे रहिकी से कहले 13 नंबर रो 3 नंबर को पहुंचे किंतु जदि गोटिए पटे देखिबा जो फलसापदर गाँव अच्छी साधारण मुझे गोटे छोट उदाहरण देवी स्मृति लग्ना मात्र कलाहांडी जो रही कलाहांडी भवानीपाटनारू कलाहांडी भवानीपाटनारू मात्र 6 किलोमीटर 6 किलोमीटर जिते बड़े 6 किलोमीटर आम जिते जाऊँ आम ग्राउंड जीरो को जाइलु स्थिति परखीलु आम स्थानीय जो रिपोर्टर अच्छा सहित आम स्थिति परखीलु जोशवंत सहित कितु से गोटे कथ आम देखा पैतलु अंचल को ना रास्ता अच्छी ना विद्युत अच्छी जो मेगा प्रकल्पर कथा कहुए मेगा प्रकल्पर डिमडिम बाड़ौले भाषण दौले मंत्री से ही समय जदि कह समय कलाहांडी एभली एक विकास आम देखा पाइल मात्र 6 किलोमीटर फलसापदर गाँ रही रास्ता को गाँ को जीवाई रास्ता टीए ना झरणा दे कि लोके ब्रिज रु तो दूर कथा रास्ता टीए भी गाँ को ना तो पाखापाखि जी कह गाँ भितर जी लोक रोते पाखापाखि गाँ भितर 100 पर 100 रु ऊर्ध लोक रोचे भोट देवा आसती आम पचारू जो से गोटे कथा कहते ही रास्त में भोट देवाई जाऊ गोटे कथ कह स्मृति लग्ना जिते बड़े विकास चित्र कथा कहते विकास पाठ पढ़े लोकन कलाहांडी के दूर विकास तार डिमडिम बढ़े सरकार और स्थानीय मंत्री जो रही विधायक रही से अंचल विकास कथा कहले कैप्टेन दिव्यशंकर मिश्र तो किभली भाव में विकास होता से फलसापदर चित्र ही कह कि कलाहांडी के विकास केवल फलसापदर नुहे आहरी अनेक अंचल अच्छी जो अंचल को कलाहांडी वर्तमान सुधा विद्युत पहुंची पारि ना मेगा प्रकल्प कथा कह जिते विद्युत कथा आसूची कलाहांडी को कहुची कलाहांडी वर्तमान जदि कह 13 नंबर रु 3 नंबर को पहुंची बोली कैप्टेन दिव्यशंकर मिश्र स्टेज पर भाषण मारी कलाहांडी कलाहांडी जदि कह शस्य द्रव्य सब विदेश को रप्तानी होली कहले विदेश को तेज तो विकास संज्ञा बदल विकास अर्थ बदल विकास कह नमूना को विकास नमूना कह निहाती भाव स्मृति लग्ना यदि कहुची ये हूँ विकास ताहले किभली भाव में लोके चलुच्च सब बड़ प्रश्न एवं सब गोटे बड़ कथा हूँ आम जो मौलिक सुविधा कथा कही था पानी जल कथा कहतु रही कथा कहतु जीवा आसवा गमनागमन आम विजु रास्ता कथा कौचु कि जगह आम रास्ता पहुंची पार ना से जगह विद्युत बर्तमान सुधा ना बुद्धिजीवी अक्षय नंद बर्तमान समय सहित जोड़ी होती श्रीजुक्त नंद स्वागत कर को जो कथा आपण देखुथले जे कैप्टन मंत्री दिव्यशंकर मिश्रंकर ए कहिबा कथा कलाहांडी रे अनेक विकास होईची किंतु ग्राउंड रो चित्र संपूर्ण अलगा संपूर्ण विडंबना बोली कहि परबा जोठी एते वर्ष परे सरकार रे रहिबा परे जदि गां को रास्ता नाही विद्युत नाही तबे आमे दोष दबा का को एवं विकास बोलिया को कहिबा को हमकु लाज लागिबा कथा देखन तो जो विकास रो नमूना एठी रहिची ये तो सतरूपा से विषय कहते हैं अनेक शहश गाँ अच्छी चौमड़ रामपुर ब्लॉक रे लांदीगढ़ ब्लॉक रे कोल्लामुंडा ब्लॉक रे इवन धर्मगढ़ ब्लॉक रे भी रही बहुत गाँ अच्छी जोटू रास्ता खंडे ना पीवा पानी सुविधा ना
ବିଜୁଳି ନାହିଁ, ତେବେ ଲୋକ ଗମନାଗମନ କ'ଣ କରି ଅନେକ ଜାଗାରେ ନାଳ ନର୍ଦ୍ଦମା କ୍ରସ୍ କରିକିରି ଲୋକ ବିଭିନ୍ନ ହାଟ ବଜାର ଯାଆନ୍ତି ଏଠି। ଏବଂ ଏଇ ଭବାନୀପାଟଣାର ଏପଟେ ତ ଆପଣ ଖାଲି ଏଇଠି ଦେଖିଲେ, ଆପଣ ଏପଟେ ଯଦି ଚାଲିଯିବେ ଭବାନୀପୁର ଏରିଆରେ ଚାଲିଯିବେ, ସେଠି ବି ଲୋକ ଏଇଭଳିଆ ନାଳ କିମ୍ବା ନଦୀ କିମ୍ବା ଗୋଟେ ଡ୍ୟାମ୍ର ଉପର ପଟ ଦେଇକି ଲୋକ କରିକି ଆସନ୍ତି। ତ ଏଇଭଳି ଅବସ୍ଥାରେ ବିକାଶର ଯେଉଁ ଚିତ୍ର ଦେଉଛନ୍ତି ସରକାର ଏବଂ ସରକାର ଯେଉଁ, ଇଏ ତ ଦିବ୍ୟଶଙ୍କର, ଇଏ ତ ଅତି କମ୍ ବୟସର ପିଲା, କଳାହାଣ୍ଡିକୁ ସେ ଭଲ ଭାବରେ ଦେଖିନାହାନ୍ତି। ଏବଂ କଳାହାଣ୍ଡି ଯାହା ଥିଲା ଏବେ ଯେ ବିକାଶ ହୋଇଯାଇଛି କହିବା ବଡ଼ ଏଇଟା ବାହୁଲ୍ୟ ମାତ୍ର, ଯେ ଏଭଳି ଭାବରେ ବିକାଶକୁ ଚିତ୍ରଣ କରାଯାଏ। ଆପଣଙ୍କର ତ ଅଭିଜ୍ଞତା ଅଧିକ, ଆପଣ ତ ଅନେକ ବର୍ଷରୁ କଳାହାଣ୍ଡିକୁ ଦେଖୁଛନ୍ତି, ଆପଣଙ୍କର ମନ କ'ଣ କହୁଛି, ଆପଣଙ୍କର ଅଭିଜ୍ଞତା କ'ଣ କହୁଛି, କଳାହାଣ୍ଡିର ବିକାଶ କେତେ ହୋଇଛି, ଆପଣ କେମିତି ଦେଖିଥିଲେ କିଛି ବର୍ଷ ପୂର୍ବେ କଳାହାଣ୍ଡିକୁ, ଏବେ କେମିତି ଦେଖୁଛନ୍ତି? କିଛି ବର୍ଷ ପୂର୍ବେ ନୁହେଁ, ମୋର ତ ବୁଦ୍ଧି ଜାଣିବାରୁ ମୁଁ 36 ବର୍ଷ କଳାହାଣ୍ଡିକୁ ଦେଖି ଆସୁଛି, ଅତି ନିକଟରୁ ଦେଖୁଛି କଳାହାଣ୍ଡିର ଅବସ୍ଥାକୁ ଦେଖି ଆସୁଛି। ମୁଁ ଏଠି ଜନ୍ମ ହେଇଛି, ମଫସଲରେ ମୋ ଘର, ମୁଁ ଗାଁରେ ରହିକିରି ପାଠ ପଢ଼ିଛି ସପ୍ତମ ଶ୍ରେଣୀ ଯାଏ, ତାପରେ ମୁଁ ଭବାନୀପାଟଣା ଆସିଥିଲି। ମୁଁ କଳାହାଣ୍ଡିର କ'ଣ ବିକାଶ ହେଇଛି ସେଇଟା ମୁଁ ବୁଝିପାରୁନି ଏପର୍ଯ୍ୟନ୍ତ। ଯେଉଁଠି ରାସ୍ତାଘାଟଟି ଖଣ୍ଡେ ନାହିଁ, ଲୋକ ଯିବା ଆସିବା କରିପାରୁନାହାନ୍ତି, ଲୋକେ ଯେଉଁଠି ପିଇବା ପାଣି ପିଉନାହାନ୍ତି, ଆଲୁଅ ଲୋକ ପାଉନାହାନ୍ତି। ଏଇ ତ ସରକାର ଯେଉଁ ଦେଉଛନ୍ତି, ଏବେ ଯେଉଁ କେନ୍ଦ୍ର ସରକାର ଦେଉଛନ୍ତି ସିଏ ସିଲିଣ୍ଡର, ଗ୍ୟାସ୍ ସିଲିଣ୍ଡର, ଏ ତ ବହୁତ ଦୂରର କଥା ସେ ଲୋକଙ୍କ ପାଇଁ। ସତ୍ରୁପା ସାମନ୍ତରାୟଙ୍କ କଥା କୁହନ୍ତୁ ବା ବୁଦ୍ଧିଜୀବୀ ଅକ୍ଷୟ ନନ୍ଦ, ଯିଏ କଳାହାଣ୍ଡିର ବାସିନ୍ଦା, ଯିଏ 70 ବର୍ଷରୁ କଳାହାଣ୍ଡିକୁ ଦେଖୁଛନ୍ତି, ସେମାନଙ୍କର କହିବା କଥା ଯେ ଚିତ୍ର କହୁଛି ବିକାଶ ହୋଇନାହିଁ, କିନ୍ତୁ ରାଜ୍ୟ ସରକାର କହୁଛନ୍ତି, ଗୃହରାଷ୍ଟ୍ର ମନ୍ତ୍ରୀ କହୁଛନ୍ତି ଯେ କଳାହାଣ୍ଡି 13 ନମ୍ବରରୁ 3 ନମ୍ବରରେ ଆସି ପହଞ୍ଚିଛି ଏବଂ ବିକାଶ ହୋଇଛି। ଦେଖନ୍ତୁ, ମୁଁ ତ ପ୍ରଥମେ ଧନ୍ୟବାଦ ଦେବି ଅର୍ଗସ୍ ଚ୍ୟାନେଲ୍ର ଯେଉଁ ରିପୋର୍ଟର୍ମାନେ ଗ୍ରାଉଣ୍ଡ ଜିରୋରେ କାମ କରୁଛନ୍ତି, ସତ୍ୟର ସନ୍ଧାନ କରୁଛନ୍ତି ଏବଂ ସତ୍ୟକୁ ଉପସ୍ଥାପନ କରୁଛନ୍ତି ଆପଣଙ୍କ ଚ୍ୟାନେଲ୍ରେ, ଓଡ଼ିଶାର ଲୋକଙ୍କୁ ଦେଖାଉଛନ୍ତି ବାସ୍ତବ ଚିତ୍ର ଛବି କ'ଣ ବିକାଶର। ଇଏ କଥା ଯେଉଁ କଥା କହୁଛନ୍ତି ସେଥିପାଇଁ ଧନ୍ୟବାଦ ଆପଣଙ୍କ ଚ୍ୟାନେଲକୁ। ବାକି ରହିଲା ସମ୍ମାନୀୟ ଆମର ଯେଉଁ ଅଛନ୍ତି ଅତିଥି, ତ ଜାଣିନି ବ୍ୟକ୍ତିଗତ ଭାବେ ତାଙ୍କୁ ଜାଣିନି ଅକ୍ଷୟ ବାବୁଙ୍କୁ, କିନ୍ତୁ ସେ ଯେଉଁ କଥା କହୁଛନ୍ତି ତା'ର ଅନୁଭୂତିର କଥା କହୁଛନ୍ତି। ସିଏ କଳାହାଣ୍ଡିର ଗ୍ରାମାଞ୍ଚଳରେ ପାଠ ପଢ଼ୁଥିଲେ, ସେଠୁ ଆସିଛନ୍ତି, କିଛି ଦିନ ଗଲା ପରେ ସେ ପୁଣି ଆସି ଭବାନୀପାଟଣାରେ ଅଛନ୍ତି। ସେ କେଉଁଠି କଟକରେ ନାହାନ୍ତି, ବାଲେଶ୍ୱରରେ ନାହାନ୍ତି, ସେ କଳାହାଣ୍ଡିର ଭବାନୀପାଟଣାରେ ଅଛନ୍ତି। ତେଣୁ ତାଙ୍କର ଦୀର୍ଘଦିନର ଅନୁଭୂତିକୁ ସେ କହୁଛନ୍ତି ଯେ କେଉଁଠି ବିକାଶ ହେଲା। ଆଉ ତୃତୀୟ କଥା ହେଲା, ଆପଣ ଯେଉଁ ବିଷୟ କହୁଛନ୍ତି ଯେ ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ଏକଥା କହିଲେ, ମୁଁ ତାଙ୍କ ସମ୍ପର୍କରେ ଟୀକା ଟିପ୍ପଣୀ କରିବା ପାଇଁ ଚାହୁଁନି। ସିଏ ଜଣେ ଦାଗୀ ମନ୍ତ୍ରୀ, ତାଙ୍କ ନାଁରେ ଗୁରୁତର ଅଭିଯୋଗ, ମମିତା ମେହରର ହତ୍ୟା ଘଟଣାର ସିଏ ଜଣେ ପକ୍ଷ, ସେ ଷଡ଼ଯନ୍ତ୍ର ହତ୍ୟା ଷଡ଼ଯନ୍ତ୍ର ସେ ମୁଖ୍ୟ ଆସାମୀ, ଏବଂ ସିଏ ଯେଉଁ ରାଧେ ଗୋବିନ୍ଦ କମ୍ପାନୀର ସିଏ ହେଉଛନ୍ତି ମାଷ୍ଟର ମାଇଣ୍ଡ। ସେ ଚେଷ୍ଟା କରିଥିଲେ ଏଇ ଘଟଣାକୁ ସମାପ୍ତ କରିବା ପାଇଁ, ଖତମ କରିବା ପାଇଁ, ନିଶାପ କରି ତୁଟିବା ପାଇଁ। ଆଜ୍ଞା, ଆପଣ ତାଙ୍କୁ ଅଭିଯୁକ୍ତ ବୋଲି କହୁଛନ୍ତି, କିନ୍ତୁ ମୁଖ୍ୟମନ୍ତ୍ରୀ ତ ମଞ୍ଚରେ ବସାଉଛନ୍ତି, ନିକଟରେ ବସାଉଛନ୍ତି। ନାଇଁ ନାଇଁ, ମୁଁ କହୁନି ଅଭିଯୁକ୍ତ ବୋଲି, ଓଡ଼ିଶାବାସୀ ଏ କଥାକୁ କହୁଛନ୍ତି। ମମିତା ମେହର ଭଳି ଜଣେ ନିରୀହ ସରଳ ଓଡ଼ିଆ ଝିଅର ଏଭଳି ଭାବରେ ବିଭତ୍ସ ହତ୍ୟାକାଣ୍ଡର ଯେ ଷଡ଼ଯନ୍ତ୍ରକାରୀ, ସିଏ ହେଉଛନ୍ତି ଦିବ୍ୟଶଙ୍କର ମିଶ୍ର। ଯେଉଁ କଥା ଅକ୍ଷୟ ବାବୁ କହୁଥିଲେ, ସିଏ ତ ଜାଣନ୍ତି ନାହିଁ କଳାହାଣ୍ଡିକୁ, ବାହାରେ ରହୁଥିଲେ, ଏବେ ଆଇଛନ୍ତି ମନ୍ତ୍ରୀ ହେବା ପାଇଁ। ତେଣୁ ଏହି ପ୍ରସଙ୍ଗରେ ମୁଁ ତାଙ୍କ ସମ୍ପର୍କରେ କୌଣସି ଟୀକା ଟିପ୍ପଣୀ କରିବି ନାହିଁ। ସିଏ କହିଲେ କଳାହାଣ୍ଡିର ବିକାଶ ହେଇଛି, ବିକାଶ ସନ୍ସାଇନ୍ ସ୍କୁଲର ହେଇଛି, ଯେଉଁଠି ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ନାଁରେ ଯାଇଥିଲା ପିଇବା ପାଣି ଲୋକଙ୍କୁ ଯୋଗାଇବା ପାଇଁ କଳାହାଣ୍ଡିରେ, ସେ ପଇସା ଖର୍ଚ୍ଚ ହେଇଛି ସନ୍ସାଇନ୍ ସ୍କୁଲର ଡେଭଲପମେଣ୍ଟରେ, ଗୋବିନ୍ଦ ରାଧେ ଗୋବିନ୍ଦଙ୍କର ୱେଲଫେୟାରରେ, ଏବଂ ଆଙ୍କର ସେଠି ରାତ୍ରି ଯାପନ ଯେଉଁ କରୁଥିଲେ ଅୟସରେ, ସେଇ କଥାରେ ଖର୍ଚ୍ଚ ହେଇଛି। ତେଣୁ ମୁଁ ଆପଣଙ୍କୁ କହୁ, ଶୁଣନ୍ତୁ, ଏଇ ଏଇ ପ୍ରକାର ବିକାଶ ହେଇଛି କଳାହାଣ୍ଡିରେ ଯେଉଁ କଥା କହୁଛନ୍ତି ମନ୍ତ୍ରୀ, ସେ ମନ୍ତ୍ରୀ ନବୀନ ବାବୁଙ୍କ ସରକାରରେ ଏକ ଦାଗୀ ମନ୍ତ୍ରୀ, ତାଙ୍କ ବିରୁଦ୍ଧରେ ସାରା ଓଡ଼ିଶାର ଲୋକେ ତାଙ୍କ ନାଁରେ ଆନ୍ଦୋଳନ କରୁଛନ୍ତି ତାଙ୍କ ବିରୋଧରେ, ଏବଂ ସେ ମମିତାର ହତ୍ୟା
ଷଡ଼ଯନ୍ତ୍ରରେ ଲିପ୍ତ ଅଛନ୍ତି ସେ କ'ଣ କହିବେ? ଦୂରର କଥା, କିନ୍ତୁ ଯାହା ଆବଶ୍ୟକୀୟ ଭିତ୍ତିଭୂମି ଜୀବନ ବଞ୍ଚିବା ପାଇଁ ମୌଳିକ ସୁବିଧାର କଥା, ପିଇବା ପାଣିର କଥା, ଗାଁକୁ ଯିବା ପାଇଁ ରାସ୍ତାଟିଏର କଥା, ସ୍ୱାସ୍ଥ୍ୟର କଥା, ଏକଥା କ'ଣ ଭବାନୀପାଟଣାରୁ ମାତ୍ର 15 କିଲୋମିଟର ଦୂରରେ ଏମିତି ଚିତ୍ର ଦେଖିବାକୁ ମିଳିବ ଆମ ରାଜ୍ୟରେ? ଆପଣ ବୁଝିପାରିଲେନି, ଇଏ ପରା ଅୟସୀ କରୁଛନ୍ତି। ନମୁନା ଆପଣ ଦେଖିଲେ ନିର୍ବାଚନ ମଣ୍ଡଳୀକୁ ଗଲେ ଯାଇକି ରାତିରେ ରହିବେ, ସକାଳୁ ଉଠିକିରି ଯୁବକ ହେବେ କହିବେ ମୋତେ ଯୁବକ ଲାଗୁଛି ସକାଳୁ ଉଠିକିରି, ଇଏ ସେଇ କାମରେ ଅଛନ୍ତି। କଟକରେ ନଗଡ଼ା କେତେ ନଗଡ଼ା ରାଜ୍ୟ ଯାକ ଅଛି ତାର ହିସାବ ଆପଣମାନେ ବାହାର କରୁଛନ୍ତି, ଆମେ ତ ଯାଇକିରି ଆଣୁନୁ କେଉଁଠି ହିସାବ। ଆପଣ ଯାଉଛନ୍ତି ଗ୍ରାଉଣ୍ଡକୁ ଦେଖାଉଛନ୍ତି କେଉଁଭଳି ଭାବରେ ଏଠି ବିକାଶ ହେଇଛି। କଳାହାଣ୍ଡିର ଯେଉଁ କଥା କହୁଥିଲେ ଅକ୍ଷୟ ବାବୁ, ଯେଉଁ କଥା ଦେଖାଉଥିଲେ ସେଠିକାର ରିପୋର୍ଟର ଆପଣଙ୍କର, କ'ଣ ବନ୍ଧ ଖଣ୍ଡେ କରିହେଲାନି, ବ୍ରିଜ୍ ଖଣ୍ଡେ କରିହେଲାନି, ବିକାଶ କରିବା ପାଇଁ ଗାଁକୁ ପିଇବା ପାଣିଟିଏ ଯୋଗାଇ ପାରିଲାନି। ପଶ୍ଚିମ ଓଡ଼ିଶା ବିକାଶ ପରିଷଦରେ ଯେଉଁ ପଇସା ଗଲା ସେ ପଇସାକୁ ପାଣି ମୁନ୍ଦେ ଯୋଗାଇ ପାରିଲାନି, ସେ ଗାଁକୁ ସଡ଼କ ଖଣ୍ଡେ କରିପାରିଲନି, ସେ ପିଲା ପାଠ ପଢ଼ିବେ ତାଙ୍କ ପାଇଁ ସ୍କୁଲ ଘର ଖରାଇ କରିପାରିଲନି। କ'ଣ କଲ? ସନ୍ସାଇନ୍ ସ୍କୁଲକୁ ଲକ୍ଷ ଲକ୍ଷ ଟଙ୍କା ଦେଲ, ସେଠି ଏଇ ଝିଅମାନଙ୍କର ହଷ୍ଟେଲ ତିଆରି କଲ, ସରଳ ନିରୀହ ଝିଅମାନଙ୍କୁ ଆଣିକିରି ଅତ୍ୟାଚାରିତ କଲ, ସେଠି ଘୋଟାଲା କଲ, ସେଠି ଅୟସୀ କଲ, ଏଇଥିରେ ସମୟ କାଟିଲ, ଆଉ ଟିଭିରେ ଆସିକିରି କହିବ ଆମେ ବିକାଶ କଲୁ? ଭାତର ଭୂଗୋଳ କଳାହାଣ୍ଡି, ଭୋକର ଭୂଗୋଳ ଥିଲା, ଆକୁ କରିଦେଲୁ ଭାତର ଭୂଗୋଳ? ଇଏ ଗୁଲି ଗପ କରିବାରୁ ବଞ୍ଚିତ ରୁହନ୍ତୁ। ଏ ମନ୍ତ୍ରୀ ନବୀନ ବାବୁଙ୍କ ସରକାର ଯେଉଁ ମନ୍ତ୍ରୀ ଅଛନ୍ତି, ଏଠି ଶହ ଶହ ନମୁନା ଅଛି, କେବଳ କଳାହାଣ୍ଡିରେ ସୀମିତ ନାହିଁ, କଟକ ପର୍ଯ୍ୟନ୍ତ ବ୍ୟାପିଛି। ନଗଡ଼ାର କଥା ଦେଖିଥିଲେ ଆମେ, କେତେ ନଗଡ଼ା ଅଛି ଆଜ୍ଞା, କ'ଣ କରିଛନ୍ତି ବିକାଶ? ଇଏ ମୁଁ ଆସିବି ଆପଣଙ୍କ ପାଖକୁ, ସତରୂପାଙ୍କ ପାଖକୁ ପୁଣି ଥରେ ଫେରିବା ପାଇଁ ଚାହିଁବି। ସତରୂପା, ଯେଭଳି ଭାବରେ ଆମେ ଆଲୋଚନା କରୁଛୁ, କଳାହାଣ୍ଡିର ବିଭିନ୍ନ ଜାଗା ଆପଣ ଯାଇଛନ୍ତି, ଆପଣ ବିକାଶ କେତେ ହୋଇଛି ତାକୁ ନିକଟରେ ଦେଖିଛନ୍ତି, ତା ସହିତ ଯେଉଁ ଗ୍ରାଉଣ୍ଡରେ ଲୋକମାନେ ଅଛନ୍ତି, ସାଧାରଣ ଜନତା ଅଛନ୍ତି, ତାଙ୍କ ସହିତ ଆପଣ ଆଲୋଚନା କରିଛନ୍ତି, କ'ଣ ତାଙ୍କ ପ୍ରତିକ୍ରିୟା ଥିଲା ଯେତେବେଳେ ଆପଣ ଅର୍ଗସ୍ର ପ୍ରତିନିଧି ହିସାବରେ ସେଠାରେ ପହଞ୍ଚିଥିଲେ, ସେମାନଙ୍କ ଦୁଃଖ ଦୁର୍ଦ୍ଦଶା ପଚାରିଥିଲେ, ସିଧାସଳଖ ଭାବରେ ସେ କ'ଣ କହିଥିଲେ ଆପଣଙ୍କୁ? ଦେଖନ୍ତୁ, ସେଇ ଗୋଟିଏ କଥା କହିଥିଲେ, ଆଜିକୁ ପାଖାପାଖି 20-30 ବର୍ଷ ହୋଇଯିବ ଆମେ ଏଭଳି ଭାବରେ ପଡ଼ିଛୁ। ଗୋଟିଏ ପଟେ ସରକାର ଯାଉଛନ୍ତି ଏବଂ ବିଭିନ୍ନ ଯୋଜନା କରୁଛନ୍ତି, ଏବଂ ସବୁ ଯୋଜନା କେଉଁଠି ରହୁଛି, କେଉଁଠି ବାଟମରଣା ହେଉଛି, କ'ଣ ହେଉଛି, ତାହା ଏ ନିରୀହ ଲୋକମାନେ ଜାଣିପାରୁନାହାନ୍ତି। ଏବଂ ସବୁଠାରୁ ଯଦି ବଡ଼ କଥା କହିବା, ଯେତେବେଳେ ବିଦ୍ୟୁତ୍ର କଥା ବି ଆସିଥିଲା, ସେତେବେଳେ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର କହିଥିଲେ କଳାହାଣ୍ଡିରେ ଆଉ କୌଣସି ଆଉ ବିଦ୍ୟୁତ୍ର ସମସ୍ୟା ନାହିଁ। ଠିକ୍ ତା ପରଦିନ, ଯେଉଁଦିନ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ମୁଖ୍ୟମନ୍ତ୍ରୀଙ୍କ ସହିତ ଷ୍ଟେଜ୍ ଉପରେ ଭାଷଣ ମାରୁଥିଲେ, ଠିକ୍ ତା ପରଦିନ ଯଦି କହିବା, ବିଦ୍ୟୁତ୍ ବିଭାଗ ତରଫରୁ ଯେତେବେଳେ ଗାଡ଼ି ବୁଲା ଯାଉଥିଲା ଆଉ କୁହାଯାଉଥିଲା କି 4-5 ଘଣ୍ଟା ଲାଇଟ୍ ଯିବ, ତ ଏଇଠି ପ୍ରଶ୍ନ ଉଠୁଛି, ଯଦି ଟାଉନ୍ ଭିତରର ଅବସ୍ଥା ଏହା, ଏବଂ ଯଦି କହିବା ଗୋଟେ ସାଧାରଣ ଛୋଟିଆ ଏକ୍ଜାମ୍ପଲ ଆମେ ଦେଉଛୁ, ଯାହା ଉଦାହରଣ ଦେଇଛୁ ଆମେ, ଫଲସାପଦର ଗାଁ ମାତ୍ର ଭବାନୀପାଟଣାଠୁ ବିଶେଷ ବାଟ ନୁହଁ, ଏବଂ ଯଦି ସେଇ ଜାଗାକୁ ଯିବା ଏବଂ ସେଇ ଜାଗାକୁ ଆମେ ପହଞ୍ଚିବା, ଝରଣା ଦେଇକି ଲୋକେ ଯାଉଛନ୍ତି, ବ୍ରିଜ୍ ତ ଦୂରର କଥା, ରାସ୍ତାଟିଏ ନାହିଁ, ଏବଂ ବର୍ଷା ମାସରେ ସେମାନେ ଗୋଟିଏ କଥା କହୁଥିଲେ, ବର୍ଷା ମାସରେ ଏଭଳି ଅସୁବିଧା ହୁଏ ଯେ ହସ୍ପିଟାଲ ନେବା, ଯଦି କୌଣସି ଯଦି ଗର୍ଭବତୀ ମହିଳା ରହୁଛନ୍ତି ତାଙ୍କୁ କାନ୍ଧ ଉପରେ ବସେଇକି ବି ହସ୍ପିଟାଲ ନିଅନ୍ତି ସେମାନେ, କି ଖଟିଆରେ ନେଇକି ହସ୍ପିଟାଲ ନିଅନ୍ତି, ବର୍ଷା ଦିନରେ ଏଭଳି ଚିତ୍ର ବି ସାମ୍ନାକୁ ଆସିଛି। କିନ୍ତୁ ଏଇଠି ଗୋଟିଏ କଥା ହେଉଛି, ଯେତେବେଳେ ତମେ ଆପଣମାନେ ଯାଉଛନ୍ତି, ନେତା ମନ୍ତ୍ରୀ ଯଦି କଥା କହିବା, ଆମେ ରାଜ୍ୟ ସରକାରଙ୍କ କଥା କହିବା, ଆମେ ସହରରେ ଯେତେବେଳେ ଗୋଟେ ପ୍ରୋଗ୍ରାମ କରୁଛେ, ସେଇଠି ଆମେ ବଡ଼ ବଡ଼ ଡିମ୍ଡିମ ଭାଷଣ ମାରୁଛେ କି ଅଞ୍ଚଳର ବିକାଶ କେତେ ଘଟିଛି, ଜିଲ୍ଲାର ବିକାଶ କେତେ ଘଟିଛି, ଜିଲ୍ଲା ଆଗରୁ କେତେ ପଛୁଆ ଥିଲା ଆଉ ଏବେ କେତେ ଆଗକୁ ଆସିଛି। କିନ୍ତୁ ଯଦି ଆମେ ବାସ୍ତବ ଚିତ୍ର ଦେଖିବା, ବାସ୍ତବ ଚିତ୍ର ପରୀକ୍ଷା ଆମେ ଗ୍ରାଉଣ୍ଡକୁ ଯିବା, ଏବଂ ଗ୍ରାଉଣ୍ଡରେ ଯଦି ଲୋକଙ୍କ ସହିତ କଥା ହେବା, ସେ ଗୋଟିଏ କଥା, ବର୍ତ୍ତମାନ ସୁଦ୍ଧା ମଧ୍ୟ ଯେଉଁ ମୌଳିକ ସୁବିଧା ସରକାର ଯୋଗାଇ ଦେବା ଦରକାର, ସେଇ ସରକାର ଯାହାଙ୍କୁ ସେମାନେ ଭୋଟ ଦେଇକି ଜୟଯୁକ୍ତ କରାଇଛନ୍ତି, ଯେଉଁ ପ୍ରାର୍ଥୀକୁ ସେମାନେ ଆଶା କରିଛନ୍ତି, ଭରସା କରିଛନ୍ତି କି ସେମାନେ ଜିତିଲେ ଆମକୁ ସେମାନେ ଯାହା ରହିଛି ମୌଳିକ ସୁବିଧା ଜନପ୍ରତିନିଧି କ'ଣ ବର୍ତ୍ତମାନ ମୁହଁ ଖୋଲନ୍ତିନି? ଯେଉଁ ଜନପ୍ରତିନିଧିଙ୍କ ଉପରେ ଆସ୍ଥା ପ୍ରକଟ କରାଯାଇଛି, ଯେଉଁ ଜନପ୍ରତିନିଧିଙ୍କୁ ଭୋଟ ଦିଆଯାଇଛି, ଯେଉଁମାନେ ନିର୍ବାଚନରେ ଭୋଟ ମାଗିବା ପାଇଁ ପଲସାପଦର ଗାଁକୁ ଯାଇଥିଲେ, ସେମାନେ କ'ଣ ଏବେ ଚୁପ୍ ଅଛନ୍ତି?
ନିହାତି ଭାବରେ ଦେଖନ୍ତୁ, ଯଦି ଚୁପ୍ ରହିଛନ୍ତି ବୋଲି ତ ଆଜି ସେଇ ଗାଁର ବିକାଶ ଦେଖୁଥିଲେ ଆପଣ, ବିକାଶ କେତେ ସତ ହେଇଯାଇଛି କେତେ ମିଛ ହେଇଛି ସାର୍ ସବୁ ଚିତ୍ର ବର୍ତ୍ତମାନ କ୍ୟାମେରାରେ ବି କଏଦ ହେଇଛି। ତ ସେଇ ଗୋଟିଏ କଥା ଯଦି ସାଧାରଣ କଥା ଯଦି କହିବା, ଯଦି କଳାହାଣ୍ଡିର ଆହୁରି ବି ଅନେକ ଉପାନ୍ତ ଇଲାକା ରହିଛି, କେବଳ ଫଲସାପଦର ନୁହେଁ, ଅନେକ ଜାଗା ରହିଛି ଯାହା ମାତ୍ର ଭବାନୀପାଟଣା ଠାରୁ 15-20 କିଲୋମିଟର ଡିଷ୍ଟାନ୍ସରେ ଗାଁ ଗୁଡ଼ିକ ରହିଛି, ଗାଁ ଗୁଡ଼ିକରେ ବର୍ତ୍ତମାନ ସୁଦ୍ଧା ମଧ୍ୟ ବିଦ୍ୟୁତର ସୁବିଧା ନାହିଁ, ପାନୀୟ ଜଳର ସୁବିଧା ନାହିଁ, ରାସ୍ତାର ଗୋଲାପୀ ଚିତ୍ର ଦେଖାଉଛନ୍ତି ଗୃହ ରାଷ୍ଟ୍ର ମନ୍ତ୍ରୀ। ତେବେ କଳାହାଣ୍ଡିର ଉପାନ୍ତ ଇଲାକାରେ ସ୍ଥିତି କଣ ଥିବ ଏଥିରୁ ସ୍ପଷ୍ଟ ଭାବରେ ଅନୁମାନ କରାଯିବ କି? ନିଶ୍ଚିତ ଭାବରେ ଯଦି ଆପଣ ଦେଖିବେ ଆମର ଶିକ୍ଷାର ମାନଦଣ୍ଡ, ଆମର ବିକାଶର ମାନଦଣ୍ଡ କ'ଣ, ଶିକ୍ଷା ସ୍ୱାସ୍ଥ୍ୟ ଗମନାଗମନ ଏବଂ ଶିଳ୍ପ, ଇଏ ହେଉଛି ବିକାଶର ମାନ। କଳାହାଣ୍ଡିରେ ଏମିତି କେଉଁ ରିମୋଟ୍ ଭିଲେଜ୍ ଅଛି, ଅନେକ ରିମୋଟ୍ ଭିଲେଜ୍, ଯଦି ସ୍କୁଲ ଅଛି ଟିଚର୍ ନାହାନ୍ତି, ଯଦି ସ୍କୁଲ ଅଛି ଭାଗିରୁଜି ଯାଇଛି, ବର୍ଷ ବର୍ଷ ଧରି ଟିଚର୍ ଯାଉନାହାନ୍ତି, ଆରେଞ୍ଜ ହେଇକରି ଲୋକ ଭବାନୀପାଟଣାରେ କିଛି ଲୋକ ମାନେ ଶିକ୍ଷକ ଅଛନ୍ତି କିନ୍ତୁ ତାଙ୍କ ଜାଗାରେ ଅନ୍ୟମାନେ ଚାକିରି କରୁଛନ୍ତି, ଯାଇକରି ସେଠି ପାଠ ପଢ଼ୁଛନ୍ତି, ଏଭଳି ନାନା ପ୍ରକାର ଜିନିଷ ରହିଛି ଯେଉଁଟାକି ଆମେ କହିବା ଯେ ବିକାଶ ସ୍ୱାସ୍ଥ୍ୟ। ତ ଆପଣ ଦେଖୁଛନ୍ତି ବର୍ତ୍ତମାନ ପର୍ଯ୍ୟନ୍ତ କଳାହାଣ୍ଡିରେ ଗୋଟେ ମେଡ଼ିକାଲ କଲେଜ 17 ବର୍ଷ ହେଇଗଲାଣି, ମେଡ଼ିକାଲ କଲେଜ ହେଇପାରିଲାଣି, ହସ୍ପିଟାଲ ତିଆରି ପାଇଁ ଆଜି ବେଦାନ୍ତକୁ କାଲି ଆଉ କାହାକୁ ଏମିତି ସରକାର ମାଗିକିରି ପଇସା ବୁଲୁଛନ୍ତି, ଏଇଠି ବିକାଶ ହେଲା କେଉଁଠି? ଆଉ ସ୍ୱାସ୍ଥ୍ୟଗତ ବିକାଶ ହେଇପାରିଲାନି, ଲୋକ ଆଜି ପର୍ଯ୍ୟନ୍ତ ସ୍ୱାସ୍ଥ୍ୟ ପାଇଁ ଯାଉଛନ୍ତି ବିଶାଖାପାଟଣା, ଭୁବନେଶ୍ୱର, ବୁର୍ଲା ଯାଉଛନ୍ତି। ମୁଁ ତ ଏଇ 17 ତାରିଖରେ ଯିବି, ମୋ ମିସେସ୍କୁ ନେଇକରି ଯିବି ବିଶାଖାପାଟଣା, କାରଣ ଏଠି କିଛି ସୁବିଧା ନାହିଁ, କିଛି ଗୋଟେ ଏଠି ଅଲଟ୍ରାସାଉଣ୍ଡଟେ କରିବା ପାଇଁ ବି ସୁବିଧା ନାହିଁ। ଆପଣ ବିଶ୍ୱାସ କରିପାରିବେ, ମୁଁ ଅଳ୍ପ ଦିନ ତଳେ ଯାଇଥିଲି ଅଲଟ୍ରାସାଉଣ୍ଡ କରିବା ପାଇଁ, ପ୍ରାଇଭେଟଲି ବି କାହା ପାଖରେ ନାହିଁ ଅଲଟ୍ରାସାଉଣ୍ଡ କରିବା ପାଇଁ, ସରକାରୀ କଥା ତ ଛାଡ଼ି ଦିଅନ୍ତୁ। ତେବେ ଏଇଠି ବିକାଶ କେଉଁଠି ହେଲା? ଆମେ ତ ଟାଉନ୍ରେ ବିକାଶ ଦେଖିପାରୁ, କେବଳ ଯେ କେବଳ ଇଞ୍ଜିନିୟରିଂ କଲେଜ, ମେଡ଼ିକାଲ କଲେଜ କିମ୍ବା ଇଏ କରିଦେଲେ ଯଦି ବିକାଶ ଗୋଟେ ଜାଗାରେ ହେଇଯାଉଥାନ୍ତା ତାହେଲେ ବହୁତ ଜାଗା ହେଇନି ବିକାଶ। ଆପଣ ଯଦି ସାମୂହିକ ଭାବରେ କଳାହାଣ୍ଡିର ବିକାଶ ଦେଖିବେ, କଳାହାଣ୍ଡିର ଗ୍ରାମାଞ୍ଚଳକୁ ଦେଖିବେ, ଉପାନ୍ତ ଅଞ୍ଚଳକୁ ଦେଖିବେ, ଯେଉଁଠି ଡଙ୍ଗରିଆ କନ୍ଧ ରହୁଛନ୍ତି, ଯେଉଁଠି ପର୍ଯ୍ୟାୟ ରହୁଛନ୍ତି, ଯେଉଁଠି ନିହାତି ମାନେ ସମାଜର ଅତି ଦରିଦ୍ର ଶ୍ରେଣୀର ଲୋକ ଯେଉଁଠି ରହୁଛନ୍ତି ସେ ଏରିଆକୁ ଯାଆନ୍ତୁ, ଆପଣ ସେଠି ଯାଇଗଲେ ତ ଆପଣ ଦେଖିବେ ଯାହା 17 ରୂପା କହୁଥିଲେ ପରିବାରର ଲୋକ ରହୁଛନ୍ତି, ଏମାନେ କ'ଣ ସରକାରଙ୍କ 4.5 କୋଟି ଓଡ଼ିଆ ଭିତରେ ଆସନ୍ତି ନାହିଁ? ସେଇଟା ତ ମେନ୍ ମୁଖ୍ୟ ବିଷୟ ହେଲା, ସେ ଚର୍ଚ୍ଚାର ବିଷୟ ଯେ ଯିଏ ଭୋଟ୍ ଦେଉଛି, ଯିଏ ଭୋଟ୍ ଦେଇକରି ତୁମକୁ ଜୟଯୁକ୍ତ କରୁଛି ଯାହା ଜାଗାରେ ସବୁ ଜିନିଷ, ଆପଣ ଯଦି ବସିବେ କଳାହାଣ୍ଡିକୁ 3 ନମ୍ବର ଜିନିଷ 1 ନମ୍ବର କହିଦେବାରିବି, କିଛି ଏଭଳିଆ ମାନେ ବାସ୍ଫୋଟ ମାରିକିରି କହିବା ପାଇଁ କାହାକୁ, କାହିଁକିନା ମୁଖ୍ୟମନ୍ତ୍ରୀ ପାଖରେ ଅଛନ୍ତି ତ, ଏଣୁ କର୍ତ୍ତୃତ୍ୱ ଦେଖାଇବେ ମୁଖ୍ୟମନ୍ତ୍ରୀ କୌଣସି ମତେ ଖୁସି କରିବା ପାଇଁ, ତାଙ୍କ ଆଗରେ ବାସ୍ଫୋଟ ଯଦି ମୁଁ ଏଭଳି ଭାଷଣ ଦେଇପାରେ ବୋଲି ଯଦି ଆପଣ ଉଚ୍ଚ ସ୍ୱରରେ ଗଳା ଫାଡ଼ି ଫାଡ଼ିକରି ଯଦି କହିବେ ତାହେଲେ ମୋର କିଛି କହିବାରନି। ସେ କେହି ବି ହୁଅନ୍ତୁ, ଯିଏ ବି ମନ୍ତ୍ରୀ ହୁଅନ୍ତୁ, ସେ ଏଠିକାର ମନ୍ତ୍ରୀ ହୁଅନ୍ତୁ, ବାହାର କେଉଁଠି ବିକାଶ ହେଇଛି? ଆମେ ତ ଆଜି ପର୍ଯ୍ୟନ୍ତ ଓଡ଼ିଶାର ବିକାଶ ଦେଖିପାରୁନୁ, କଳାହାଣ୍ଡିର ବିକାଶ ତ ଏଇ ଟାଉନ୍ ଏରିଆରେ ନାହିଁ, ସହର ଏରିଆରେ ମୁଖ୍ୟ ମାନେ ଯୋଉଠି କଳାହାଣ୍ଡି ଭବାନୀପାଟଣା ସହରରେ ବିକାଶର ଏଠି ତାମାନେ ଆପଣ କହୁଛନ୍ତି ଯେହେତୁ ମଞ୍ଚରେ ପାଖରେ ମୁଖ୍ୟମନ୍ତ୍ରୀ ବସିଛନ୍ତି, ବାହାସ୍ପଟ ମାରି ମୁଖ୍ୟମନ୍ତ୍ରୀଙ୍କ ଆଗରେ ନିଜ ଇମ୍ପ୍ରେସନ ଜମେଇ ରଖିବା ପାଇଁ କଳାହାଣ୍ଡିକୁ 13 ନମ୍ବରରୁ 3 ନମ୍ବର କୁହାଯାଇଛି, କିନ୍ତୁ କଳାହାଣ୍ଡି ବାସିନ୍ଦା ହିସାବରେ ଆପଣ ଏ କଥାକୁ ସ୍ୱୀକାର କରୁନାହାନ୍ତି। ଆମେ ଆଲୋଚନା କରୁଥିଲୁ କଳାହାଣ୍ଡିରେ କେତେ ବିକାଶ ହୋଇଛି, ବୁଦ୍ଧିଜୀବୀଙ୍କ କଥା କୁହନ୍ତୁ, ଯେଉଁ ରିପୋର୍ଟର ଗ୍ରାଉଣ୍ଡକୁ ଯାଇଥିଲେ ତାଙ୍କ କଥା କୁହନ୍ତୁ, ଅବା ବିରୋଧୀଙ୍କ କଥା କୁହନ୍ତୁ, ପ୍ରତ୍ୟେକ କ୍ଷେତ୍ରରେ ସେହି ସମାନ କଥା ଶୁଣିବାକୁ ମିଳୁଛି ଏବଂ ଚିତ୍ର ସ୍ପଷ୍ଟ ଭାବରେ ବୟାନ କରୁଛି ଯେ କଳାହାଣ୍ଡିରେ ଭବାନୀପାଟଣାରୁ ମାତ୍ର 15 କିଲୋମିଟର ଦୂରରେ ଯଦି ଗାଁରେ ରାସ୍ତାଟିଏ ନାହିଁ, ପାନୀୟ ଜଳ ନାହିଁ, ତେବେ ବିକାଶ କେଉଁଠି ହୋଇଛି? ଫେରିବା ଆଲୋଚନାକୁ, ଦିଲୀପ ମହାନ୍ତି ବିଜେପି ମୁଖପାତ୍ରଙ୍କ ପାଖକୁ ଫେରିବା ପାଇଁ ଚାହିଁବେ ଶ୍ରୀଯୁକ୍ତ ମହାନ୍ତି। ତେବେ ବିକାଶର ମାନଦଣ୍ଡ କ'ଣ, ଯେଉଁ କଥା କହୁଥିଲେ ଅକ୍ଷୟ ବାବୁ ଯେ ଅଲଟ୍ରାସାଉଣ୍ଡ ପାଇଁ ପାଖ ସ୍ୱାସ୍ଥ୍ୟ ସେବା କେନ୍ଦ୍ରରେ ସେମାନେ ଡିପେଣ୍ଡ କରିପାରୁନାହାନ୍ତି, ଯଦି ଭଲ ସ୍ୱାସ୍ଥ୍ୟ କଥା ସେମାନେ ଚାହୁଁଛନ୍ତି ତାଙ୍କୁ ବିଶାଖାପାଟଣା କଥା ଚିନ୍ତା କରିବାକୁ ପଡ଼ୁଛି, ଯଦି ଗାଁକୁ ରାସ୍ତାଟିଏ ନାହିଁ, ପାନୀୟ ଜଳ ନାହିଁ, ତେବେ ବିକାଶର ମାନଦଣ୍ଡ ରାଜ୍ୟ ସରକାରଙ୍କ ପାଇଁ କ'ଣ ବୁଝେଇବ କି? ଦେଖନ୍ତୁ ଅକ୍ଷୟ ବାବୁ ଯେଉଁ ବିଷୟଟି ତାଙ୍କର ମନ ଭିତରେ ଯେଉଁ କଷ୍ଟ ଅଛି, ଯେଉଁ କୋହ ଅଛି, ତାକୁ କହିଲା ବେଳେ ମୋତେ ତ ଅନୁଭବ ହେଲା ଯେ ବାସ୍ତବିକ ସେ ଯେଉଁ ଜାଗାରେ ରହୁଛନ୍ତି, ତାଙ୍କର ଜନ୍ମସ୍ଥାନ କଳାହାଣ୍ଡି ଭବାନୀପାଟଣାରେ, ସେଠି ଏ ବୟସରେ ତାଙ୍କୁ ସ୍ୱାସ୍ଥ୍ୟ ସେବା ମିଳିପାରୁନି
ଏବଂ ତାଙ୍କର ସହଧର୍ମିଣୀକୁ ସେ ନେଇକରି ଯିବେ ବିଶାଖପାଟଣା, ଇଏ କଥାଟି ବହୁତ ବଡ଼ କଥା ଯେ ଏ ବୟସରେ ଯେ ସରକାରଙ୍କର ସ୍ୱାସ୍ଥ୍ୟ ବ୍ୟବସ୍ଥା ପର୍ଯ୍ୟାପ୍ତ ତ ପର୍ଯ୍ୟାପ୍ତ ସାମାନ୍ୟ ବି ନାହିଁ, ଯେଉଁଥିରେ ସେ କହୁଥିଲେ ଯେ ଅଲ୍ଟ୍ରାସାଉଣ୍ଡ ଟିକେ କରିବା ପାଇଁ ବି ପ୍ରାଇଭେଟ୍ରେ ବ୍ୟବସ୍ଥା ନାହିଁ, ସରକାରୀ ଛାଡ଼ନ୍ତୁ, ସେଠି ଗୋଟେ ଲୋକ ରହିବା ପାଇଁ ଅକ୍ଷୟବାବୁଙ୍କ ଭଳି ଜଣେ ବୁଦ୍ଧିଜୀବୀ ସେ ଉଚିତ ମନେ କରିବେ କି? ତାଙ୍କ ମନରେ କଷ୍ଟ ଅଛି। ତେଣୁ ଏହି ସମୟରେ ଇଏ ଯେଉଁ ମନ୍ତ୍ରୀଙ୍କର ଯେଉଁ ବୟାନବାଜି, ଏ ଗୁଲି ଗପ, ଇଏ ଆହୁରି କଟାଘାରେ ଚୂନ ଦେଲା ଭଳି କଥା। ତେଣୁ ଇଏ କଥାକୁ ସେଠିକାର ବୁଦ୍ଧିଜୀବୀ ତ ଭାତ ହାଣ୍ଡିରୁ ଗୋଟିଏ ଚିପିଲା ଭଳି ଅକ୍ଷୟବାବୁଙ୍କୁ ଆମେ ଶୁଣିଲେ, କିନ୍ତୁ ଯେଉଁ ମାଳ ମାଳ ସରକାରୀ ଯୋଜନା କଥା କୁହାଯାଉଛି, ସେ ଯୋଜନା କାହା ପାଇଁ ତିଆରି ହେଉଛି, ସେ ଭାଷଣ କାହା ପାଇଁ ଦିଆଯାଉଛି, ସେ ଟଙ୍କା କାହା ପାଇଁ ଖର୍ଚ୍ଚ କରାଯାଉଛି। ତେଣୁ ଏଇ ଅକ୍ଷୟବାବୁଙ୍କର ଯେଉଁ କଷ୍ଟ ଅଛି ମନରେ, ଏଇଭଳି ହଜାର ହଜାର ଅକ୍ଷୟବାବୁଙ୍କ ମନରେ କଷ୍ଟ ଅଛି କଳାହାଣ୍ଡିରେ। ତେଣୁ ଇଏ ଯେଉଁ ଯୋଜନା ନାଁରେ ଅର୍ଥ ଖର୍ଚ୍ଚ କରି କହୁଛନ୍ତି ଯେ ଆମେ ଅର୍ଥ ଖର୍ଚ୍ଚ କରୁଛୁ, ଅମକା ଯୋଜନା କରୁଛୁ, ସେ ଯୋଜନାରେ ଏଇଆ କଲେ ଯେ ଯାଇକିରି ଆପଣଙ୍କ ଗ୍ରାଉଣ୍ଡ ରିପୋର୍ଟର ଗ୍ରାଉଣ୍ଡରେ ଯାଇକି ରିପୋର୍ଟର ଆପଣଙ୍କର ଦେଖିଲା ଯେ ଗୋଟେ ଗାଁକୁ ଝରଣା ଡେଇଁକିରି ଯିବାକୁ ପଡ଼ୁଛି, ରାସ୍ତା ନାହିଁ। ଆମେ କହିଲେ କହିବେ ବିରୋଧୀ କହୁଛନ୍ତି, ଆଉ ମୁଁ ଆପଣଙ୍କୁ ଡାଟା ଦେଉଛି, ସେଠି ଡ୍ରପ୍ ଆଉଟ୍ ସ୍କୁଲରେ ମାଷ୍ଟର ଶିକ୍ଷକ ନାହାନ୍ତି, ତା'ର ଡ୍ରପ୍ ଆଉଟ୍ ପରସେଣ୍ଟେଜ୍ ପହଞ୍ଚିଲାଣି 32% କଳାହାଣ୍ଡିରେ, ପିଲାମାନେ ସ୍କୁଲ ଛାଡ଼ୁଛନ୍ତି, ଉପଯୋଗୀ ହେଉନି ଶିକ୍ଷା, ପ୍ରାଇମେରୀ ଏଜୁକେସନ୍। ସ୍ୱାସ୍ଥ୍ୟ ଅବସ୍ଥା ତ ଅକ୍ଷୟବାବୁଙ୍କଠୁ ଶୁଣିଲେ, ଗମନାଗମନ ତ ଭୟଙ୍କର, ରାସ୍ତା ଆପଣଙ୍କ ରିପୋର୍ଟର କହୁଛନ୍ତି, ବାକି ପାନୀୟ ଜଳ ପିଇବା ପାଣି ମଧ୍ୟ ଘୋର ଅଭାବ। ଏଇଥିରେ ଆପଣ ଭାବନ୍ତୁ, ଯଦି ପ୍ରକୃତରେ ଡେଭଲପମେଣ୍ଟର କଥା କହୁଥାନ୍ତି ତାହେଲେ ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ପାଇଁ ଯେଉଁ ଦାୟିତ୍ୱ ନେଇଛନ୍ତି ପୂର୍ବତନ ମୁଖ୍ୟ ଶାସନ ସଚିବ, ତାଙ୍କର ଡେଭଲପମେଣ୍ଟ ପ୍ରୋଜେକ୍ଟ ଯଦି ଲଞ୍ଚିଂ କରି କାମ କରୁଥାନ୍ତେ ତାହେଲେ ଜଣାପଡ଼ନ୍ତା। ତେଣୁ ଇଏ ଯେଉଁ କଥା କହୁଛନ୍ତି, କେବଳ ବାହାସ୍ଫୋଟ ଗୁଲି ମାରିବା ଭଳି କଥା କହୁଛନ୍ତି, ଇଏ ବିକାଶ ଆଙ୍କର ନୁହେଁ, ବିକାଶ କେବଳ ମଉଜ। ଏ ଯେମିତି ମନ୍ତ୍ରୀ ମଉଜ କରୁଥିଲେ, ସେ ସନ୍ସାଇନ୍ ସ୍କୁଲକୁ ଲକ୍ଷ ଲକ୍ଷ ଟଙ୍କା ଅନୁଦାନ ଦେଇକରି ଯାଉଛି ପଇସା, ଲୋକଙ୍କ ବିକାଶ ହେବ, କଳାହାଣ୍ଡିର ଲୋକ କେମିତି ଭଲ ପାଣି ପିଇବ, କଳାହାଣ୍ଡିର ପିଲା କେମିତି ପାଠ ପଢ଼ିବ, ଯୋଜନା ଅନୁସାରେ ପଇସା ଯାଉଛି, ପଇସା ବାଟ ବାରଣା ହେଇକରି କୁଆଡ଼େ ଗଲା? ସନ୍ସାଇନ୍ ସ୍କୁଲକୁ ଗଲା, ଏୟାର କଣ୍ଡିସନ ଲାଗିବ, ବହୁତ ଭବ୍ୟ ବ୍ୟବସ୍ଥା ତିଆରି ହେବ, ଯେଉଁଥିରେ ଯାଇ ମନ୍ତ୍ରୀ ରାଜନେତାମାନେ ମଉଜ କରିବେ। ଯେତେବେଳେ ସାଧାରଣ ଜନତାଙ୍କ କଥା ସମସ୍ତେ ଭୁଲି ଯାଉଛନ୍ତି ଏବଂ ମିଛ କଥା, ବିକାଶର ମିଛ କଥା, ବିକାଶର ମିଛ ଚିତ୍ର ଯେତେବେଳେ ଦେଖିବାକୁ ମିଳୁଛି, ଇଏ ନିଶ୍ଚିତ ଭାବରେ ଦୁଃଖ ଦେଉଛି ଏବଂ ବିଡ଼ମ୍ବନାର କଥା। ଜଣେ ନିରପେକ୍ଷ ଗଣମାଧ୍ୟମ ହିସାବରେ ଆମେ ଏକଥା ବାରମ୍ବାର ଉପସ୍ଥାପନ କରିବୁ ଏବଂ ସାଧାରଣ ଲୋକଙ୍କ କଷ୍ଟ, ପଳସାପଲ୍ଲୀ ଗାଁ ଲୋକଙ୍କ କଷ୍ଟ ଆମ ସମସ୍ତଙ୍କୁ ଦୁଃଖିତ କରୁଛି। ଆଗକୁ ମଧ୍ୟ ଆମେ ଚେଷ୍ଟା କରିବୁ ଯେ କେମିତି ତାଙ୍କ ଦୁଃଖ ଦୂର ହୋଇପାରିବ, ବାରମ୍ବାର ଏ ଖବର ଉପସ୍ଥାପନ କରିବୁ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦିଲୀପ ମହାନ୍ତି, ବିଜେପି ମୁଖପାତ୍ର, ଅକ୍ଷୟ ନନ୍ଦ ବୁଦ୍ଧିଜୀବୀ ଏବଂ ସତ୍ରପା ସାମନ୍ତରେ ଆମ ରିପୋର୍ଟର ରହିଥିଲେ, ଯିଏ ଲଗାତାର ଭାବରେ ଆଲୋଚନା କରୁଥିଲେ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ସମୟ ଡିସ୍କସନକୁ ଏଠି ରଖିବା, ମୋତେ ବିଦାୟ ଦିଅନ୍ତୁ, ନମସ୍କାର।